ବିଧାନସଭା ହେଉଛି ସର୍ବୋଚ୍ଚ ଗୃହ, ଯେଉଁଠିକି ସମସ୍ତ ନିର୍ବାଚନ ମଣ୍ଡଳୀ ଲୋକପ୍ରତିନିଧି ଆସିକି ତାଙ୍କ ଅଞ୍ଚଳର ବିଷୟରେ ବା ରାଜ୍ୟ ବିଷୟରେ ଆଲୋଚନା କରିଥାନ୍ତି। ସେ ଆଜି ପର୍ଯ୍ୟନ୍ତ ବିଧାନସଭାର କେବେ ବି ସେସନରେ, କୌଣସି ସେସନରେ ଆଜି ପର୍ଯ୍ୟନ୍ତ ଏଭଳି ନଜିର ନାହିଁ କି ଜଣେ ଷ୍ଟାଣ୍ଡିଂ ବିଧାୟକ ଆସିକି ଏଭଳିଆ ନାଟକୀୟ ଭାବରେ ତାଙ୍କ ପ୍ରତିବାଦ ଜଣାଇବେ ବା ଏଭଳି ଏକ ପଦକ୍ଷେପ ନେବା ପାଇଁ ଯିବେ ଯେଉଁଟାକି ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ମୁଁ କେତୋଟି କଥା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ସଦସ୍ୟମାନଙ୍କଠୁ ଏବଂ ଦଳଠୁ ଜାଣିବା ପାଇଁ ଚାହୁଁଛି। ଏଇଟା ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରଯୋଜନାରେ ବା ତାଙ୍କ ଦଳୀୟ ରାଜନୈତିକ ଷ୍ଟ୍ରାଟେଜିରେ ଏଇଟା କରାଯାଇଛି ନା ଏଇଟା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଉଦ୍ୟମରେ ବା ବ୍ୟକ୍ତିଗତ ମତରେ ସେ କଥା କରୁଛନ୍ତି? ଏଇଟା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା କଥା। ଏକ ଦ୍ୱିତୀୟ ଆମ ଦାବି ରହୁଛି ବାଚସ୍ପତିଙ୍କ ପାଖରେ ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ଯେଉଁଟାକି ଇତିହାସ ନଜିର କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ା ହୋଇ କରନ୍ତୁ। ଯଦି ତାହା ନ କରାଯିବ ନିଶ୍ଚିନ୍ତ ଭାବେ ଗୃହର ମର୍ଯ୍ୟାଦା ପାଇଁ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଯାହା ଆଜି ଦାବି ରଖିଛି ସେ ଦାବି ଉପରେ ଅଟଳ ରହିବ। ସିଏ ଅସହାୟ ହୁଅନ୍ତୁ ଯାହା ହୁଅନ୍ତୁ, ବିଭିନ୍ନ ଢଙ୍ଗ ଅଛି ପ୍ରତିବାଦ କରିବାର। ଆପଣ ସାନିଟାଇଜର, ବର୍ତ୍ତମାନ କୋଭିଡ୍ ସିଚୁଏସନ୍ ଚାଲିଛି ଆଜ୍ଞା, ଗାଁ ଗଣ୍ଡାରେ ସରକାରଙ୍କ ତରଫରୁ ସାନିଟାଇଜର ବଣ୍ଟା ହେଉଛି, ଆପଣ ଗୋଟେ ବିଧାୟକ ହେଇକି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ସାନିଟାଇଜର ବି ଯଦି କାମ ନ ହେବ ସୁଇସାଇଡ୍ କର। ସରକାରୀ ଦଳ ବିଜୁ ଜନତା ଦଳ ତାଙ୍କର ବିଧାୟକ ମନ୍ତ୍ରୀମାନେ ସେମାନେ ଯଦି ୱେଲ୍କୁ ଆସିବେ ଏବଂ ସେମାନେ ଯଦି ମିଥ୍ୟା ଆରୋପ କରିକରି ଗୃହକୁ ଅଚଳ କରିବେ ତାହେଲେ ସେଥିରେ କିଏ ଦାୟୀ ହେବ? ସୁବାସ ପାଇଗ୍ରାହୀ କାହିଁକି କ୍ଷମା ମାଗିବେ? କାହିଁକି ମାଗିବେ କ୍ଷମା? ଚାଷୀମାନେ ଆତ୍ମହତ୍ୟା କରିବା ଲାଗି ଧମକ ଦେଇଛନ୍ତି ତାଙ୍କ ଅଞ୍ଚଳରେ, ସିଏ ଏଠି ସରକାର ନିକଟରେ ଦାବି କରିଲେ ଯେ ଆତ୍ମହତ୍ୟା ଲାଗି ଧମକ ଦେଉଛନ୍ତି, ଆତ୍ମହତ୍ୟା କରିବା ଲାଗି ଚାଷୀମାନେ ଧମକ ଦେଉଛନ୍ତି, ଧାନ ଉଠିପାରୁନାହିଁ ମଣ୍ଡିରୁ, ଏବଂ ଆପଣ ଯଦି ମୋ କଥାକୁ ନ ଶୁଣିବେ ତାହେଲେ ମୁଁ ମଧ୍ୟ ଏଠି ଆତ୍ମହତ୍ୟା କରିବି ବୋଲିକି ସେ ଧମକ ଦେଇଥିଲେ। ଚାଷୀଙ୍କର ପାଇଁ ସରକାର ପଦକ୍ଷେପ ନେବା ବଦଳରେ ସିଏ ଯଦି ଏଠି ବିଧାୟକମାନଙ୍କୁ ଯଦି ସେ ଆମର ବିଧାୟକଙ୍କୁ ଯଦି ସେ ଆକ୍ସନ୍ ନେବା ପାଇଁ ସେ ଯଦି ଏଠି ଦାବି ହେଉଛି ତାହେଲେ ସେ କରୁନାହାନ୍ତି। କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ସୁରକ୍ଷା ଦେବା ବଦଳରେ ତାଙ୍କୁ ଯଦି ସିଏ କହିବେ ଯେ କ୍ଷମା ମାଗନ୍ତୁ ନହେଲେ ତାଙ୍କୁ ବିଧାନସଭାରୁ ତାକୁ ଆମେ ସସ୍ପେଣ୍ଡ କରିବୁ, ସେ କରନ୍ତୁ। ଏଥିରୁ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ ଏ ସରକାର, ଚାଷୀଙ୍କ ପାଇଁ କୌଣସି ପ୍ରକାର ତାଙ୍କର ଦରଦ ନାହିଁ ଏବଂ ନିଜେ ଆସି ଏ ଗୃହକୁ ଆଜି ଅଚଳ କରିଛନ୍ତି ଏ ଚାଷୀ ଇସ୍ୟୁକୁ ହଟେଇବା ପାଇଁ। ପାର୍ଲାମେଣ୍ଟରି ଏଫେୟାର୍ସ ମିନିଷ୍ଟର ସ୍ପଷ୍ଟୀକରଣ ଦେଇଥିଲେ ତାଙ୍କ ଷ୍ଟେଟମେଣ୍ଟରେ ଯେ ଗତ 26 ତାରିଖରେ 4:30 ଏବଂ ସେଥିରେ ସେ ସିଧାସଳଖ କହିଥିଲେ ଯେ ଚାଷୀଙ୍କର ଧାନ ଉଠିବ, ପ୍ରକୃତ ଚାଷୀଙ୍କ ଧାନ ଉଠିବ, ପ୍ରକୃତ ଚାଷୀ ଯେଉଁମାନଙ୍କ ଧାନ ପ୍ରକୃତରେ ମଣ୍ଡିରେ ପଡ଼ି ରହିଛି ଉଠିଲା ନାହିଁ। ସେଥିପାଇଁ ସରକାର ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି ଏବଂ ପକ୍ଷପାତିତା କରିଛନ୍ତି, ଅନ୍ୟାୟ କରିଛନ୍ତି, ଅନୀତି କରିଛନ୍ତି, ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଭୂମିକା ନିଭେଇଛି ଏବଂ ଯେପର୍ଯ୍ୟନ୍ତ ଠୋସ୍ ସରକାର ନିଷ୍ପତ୍ତି ନ ନେଇଛନ୍ତି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ତୀବ୍ରତର ହେବ ଏବଂ ଜାରି ରହିବ। ସରକାର ଇସ୍ତଫା ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।